ଆସନ୍ତୁ ଜାଣିବା ସର୍ପଦଂଶନର ସଫଳ ଚିକିତ୍ସା। ସର୍ପଦଂଶନ ହେବା ମାତ୍ରକେ 10 ବା 12 ବର୍ଷର ପୁଅ ପିଲାର ପରିସ୍ରା ଆଣି ସେଥିରୁ 2 କପ୍ ପରିସ୍ରା ନେଇ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ମିଶାଇ ଭଲ କରି ଫେଣ୍ଟି ଦିଅନ୍ତୁ ଏବଂ ରୋଗୀକୁ ପିଆଇ ଦିଅନ୍ତୁ ଏବଂ ଏହାର ଅଧଘଣ୍ଟା ପରେ 1.5 କପ୍ ପରିସ୍ରାରେ 1.5 ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ଫେଣ୍ଟି କରି ରୋଗୀକୁ ପିଆଇ ଦିଅନ୍ତୁ ଏବଂ କିଛି ସମୟ ପରେ ରୋଗୀକୁ ସୁସ୍ଥ ଲାଗିଲେ 3-4ଟି ନିମ୍ବପତ୍ର ଚୋବାଇବାକୁ ଦିଅନ୍ତୁ। ଯଦି ନିମ୍ବପତ୍ର ପିତା ଲାଗେ ତେବେ ବିଷ ନଷ୍ଟ ହୋଇଯାଇଛି ବୋଲି ଆପଣ ଜାଣିବେ ଏବଂ ସେ ସମୟରେ ଦେଖନ୍ତୁ ଯେ ରୋଗୀର ଗୋଡ଼ ହାତର ଆଙ୍ଗୁଳିମାନେ ଟାଣିଲେ ସ୍ୱାଭାବିକ ଭାବରେ ଫୁଟୁଛନ୍ତି କି ନାହିଁ। ଯଦି ସ୍ୱାଭାବିକ ଫୁଟୁଛି ତେବେ ଜାଣିବେ ବିଷ ହରଣ ହୋଇସାରିଛି। ଯଦି ଏହା ନ ହୁଏ ତେବେ ପୁଣି ଥରେ ଚିକିତ୍ସା କରନ୍ତୁ। 1 କପ୍ ପରିସ୍ରାରେ 1 କପ୍ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବରେ ଫେଣ୍ଟି ଦେଇ ରୋଗୀକୁ ଦ୍ୱିତୀୟ ପାନର ଅଧଘଣ୍ଟା ପରେ ଦିଅନ୍ତୁ ଏବଂ ପୁଣି କିଛି ସମୟ ଅପେକ୍ଷା କରି ନିମ୍ବପତ୍ର ଦେଇ ରୋଗୀର ହାତ ଓ ଗୋଡ଼ ଆଙ୍ଗୁଳିକୁ ଫୁଟାଇ ପରୀକ୍ଷା କରନ୍ତୁ। ଯଦି ଏହା ଠିକ୍ ଭାବରେ ହେଉଥାଏ ଅର୍ଥାତ୍ ନିମ୍ବପତ୍ର ପିତା ଲାଗୁଥାଏ ଏବଂ ଆଙ୍ଗୁଳି ଫୁଟୁଥାଏ ତେବେ ଆପଣ ଜାଣିବେ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି ଅର୍ଥାତ୍ ବିଷ ହରଣ ହୋଇଯାଇଛି। ଯଦି ଏହି ସମୟରେ ରୋଗୀ ବେହୋସ ହୋଇଯାଇଥାଏ ତେବେ ଏହି ଚିକିତ୍ସା ସହ ଖଣ୍ଡେ ଅଶ୍ୱତ୍ଥ କାଠି ଆଣି ସେଥିରୁ ପତ୍ର ଛିଣ୍ଡାଇ ରୋଗୀର କାନରେ ସାମାନ୍ୟ ଭର୍ତ୍ତି କରି ଧୀରେ ଧୀରେ ଘୂରାନ୍ତୁ। ଏହାଦ୍ୱାରା ସର୍ପ ବିଷ କାଠିକୁ ଚାଲିଆସେ ଓ ରୋଗୀର ହୋସ୍ ଆସିଯାଇଥାଏ ଏବଂ ତାପରେ ମଧ୍ୟ କାଠିକୁ ପୁରାଇ ରୋଗୀ ନିଜ କାନରେ କିଛି ସମୟ ଘୂରାଇବାକୁ ପଡ଼ିଥାଏ। ଦଂଶନର କ୍ଷତ ସ୍ଥାନରେ ଉପରୁ ଲଗାତାର ଭାବେ ପାଣି ଢାଳିବାକୁ ପଡ଼ିଥାଏ ଏବଂ ଯଦି ନିକଟରେ ନଦୀ ବା ହ୍ରଦ ଆଦି ଥାଏ ତେବେ ସେହି ନଦୀ ବା ହ୍ରଦର ସ୍ରୋତରେ କ୍ଷତ ସ୍ଥାନକୁ ବୁଡ଼ାଇ ରଖାଯାଏ ଯାହାଦ୍ୱାରା ବିଷ ମଧ୍ୟ କିଛି ପରିମାଣରେ ହରଣ ହୋଇଥାଏ ଏବଂ ଯଦି ହାତ ଗୋଡ଼ରେ ଦଂଶନର କ୍ଷତ ହୋଇଥାଏ ତେବେ ସେହି କ୍ଷତ ସ୍ଥାନରୁ ଟିକେ ଉପରକୁ ଭିଡ଼ି କରି ଭଲ ଭାବରେ କନାରେ ବାନ୍ଧି ଦିଆଯାଏ ଯାହାଦ୍ୱାରା ବିଷ ଆଉ ଉପରକୁ ଉଠି ନପାରେ ଏବଂ ଏହା ସର୍ପ ବିଷ ହରଣ ପର୍ଯ୍ୟନ୍ତ ବା ଚିକିତ୍ସା ସରିବା ପର୍ଯ୍ୟନ୍ତ ଖୋଲା ଯାଇନଥାଏ। ତେବେ ଏହିଭଳି ଆମେ ପୂର୍ଣ୍ଣ ଭାବରେ ଅତ୍ୟନ୍ତ ଜ୍ୱାଳାମୟ ସର୍ପର ବିଷକୁ ଆମେ ହରଣ କରିପାରିବା। ଏ ହେଉଛି ଅତ୍ୟନ୍ତ ଶାସ୍ତ୍ରୀୟ ଚିକିତ୍ସା ଏବଂ ସଫଳ ଚିକିତ୍ସା। ଆସନ୍ତୁ ଆମେ ଆବଶ୍ୟକ ସମୟରେ ଏହାକୁ ପାଳନ କରିବା। ଜୟ ସନାତନ ଧର୍ମ, ଜୟ ବସୁଧୈବ କୁଟୁମ୍ବକମ୍।